नमस्कार मतक स्वागत करुछि मु स्मृति लग्ना। देशरे कोरोना विरोधी लड़ई भितर छोट पिलांक पई खूब शीघ्र सुनिबा को मिलिबो भलो खबर। 2 रु 18 वर्ष पिलांक पई कोवैक्सिन रा द्वितीय एवं तृतीय पर्याय क्लिनिकल ट्रायल करबा को अनुमति सेंट्रल ड्रग्स स्टैंडर्ड कंट्रोल ऑर्गेनाइजेशन अनुमति प्रदान करिछि। तबे सब्जेक्ट एक्सपर्ट कमिटी बा एसीसी पिलांक पई भारत बायोटेक रो कोविड-19 टीका पई सुपारिश करथिला। 2 वर्षरु 18 वर्ष पिलांक पई ट्रायल करबाकु सुपारिश होइथिला। दिल्ली पाटनार एम्स एवं नागपुर स्थित मेडिट्रिना मेडिकल साइंस इंस्टिट्यूट समेत देशर अन्य स्थानरे ट्रायल मध्ये करा जइबो। ए बाबदरे आमे आलोचना करबा पिलांकु वैक्सीन वर्तमान समयरे सबुठ बड आलोचना, कारण एहा कुहा जाउछि द्वितीय लहर परे सेप्टेम्बर मास आडकु तृतीय लहर आसिबो। कोरोनार तृतीय लहर पिलांकु अधिक संक्रमित करिबार आशंका जेहेतु देखा देछि, भय वर्तमान अभिभावक भितरे रहिछि देशवासीक भितरे रहिछि जे वयोज्येष्ठ माने तो लढ़िले किंतु छोट पिलांकु जदि अफेक्ट करिबो सेमानक अवस्था कोन हेबो ताकु नेके वर्तमान आलोचना करबा। मो सहित डॉक्टर वेंकटराव रहिबे एवं डॉक्टर आर के जटन्या उभय जोड़ी होती, किंतु डॉक्टर वेंकटराव को पाकु प्रथम जीवापाई चाहिए। श्रीजुक्त राय स्वागत करुच्छी आपंक अर्गस न्यूज को। जड़े डॉक्टर आपण एवं जिते कोवैक्सीन क्लिनिकल ट्रायल चली से पर्याय भुवनेश्वर क्षेत्र आपड़ सामिल होते कौन लगुच पिला वैक्सीन के मात्रा सुरक्षित रही जो वैक्सीन इट इज एज ओल्ड मेथड कोवैक्सीन माने भाइरस को इनएक्टिवेट करिकरी जहार रोग करिवार शक्तिटा को काटी देकरी प्रिजर्वेटिव एंड एडजुवेंट सहित मिसेकरी वैक्सीन का बॉडी को इंट्रोड्यूस करा जाउछे। ता माने जेतेबेले टीका नौचंती एटलीस्ट कोरोना रु वंचित रहिबे, अन्यान्य साइड इफेक्ट भी किछि होबार संभावना नाही, कारण जो प्रिजर्वेटिव्स किबा एडजुवेंट यूज होउछे दे आर वेरी सेफ एंड टाइम टेस्टेड। एवं जेतेबेले प्रथम लहर देखिथिबे जे सबुठु मैक्सिमम आक्रांत होथुले सीनियर सिटीजन्स किंबा आमर थिले जो मानकर के कोम देखिले जे सेटा वयस सीमाटा टिके तळ को खसी आसछि बिकॉज ऑफ द वायरस रो म्यूटेशन जको से कम वयस रो लोकन को भी आक्रांत करूछि। ता माने एथिर गोटे आकलन करा जाय पारिबो जे आसंता वेव जोटा कि थर्ड किंवा चतुर्थ लहर रे निश्चय छुआ मानको आक्रांत करिवार भय अछि, सेई क्षेत्र रे ए टीका रो परीक्षण निहाति दरकार। एवं प्रथम एवं द्वितीय लहर रे कोरोना पिला मानको केते छुई पारिछि बोली आपण अनुभव करंती, कारण आमे देखिछु किछि पिला पॉजिटिव मध्य चिन्हट होइछंती, एमिति कि न्यू बॉर्न बेबी जो माने हॉस्पिटल रे थिले से माने मध्य कोरोना पॉजिटिव चिन्हट होइछंती, किंतु सेते मात्र रे क्षति पहुंचाई पारिनि पिला मानको। तृतीय लहर को नेकी काहे कि भय अधिक रहउछि, काहे कि आशंका अधिक रहउछि, और कारण होउछि जे वर्तमान जो स्ट्रेन जोटा अछि म्यूटेंट स्ट्रेन इट इज डे बाय डे तार शक्ति टिके बढ़ी चली जोथि जोगु से आक्रांत करिवार चांसेस टा माने यंगर एज को एवं क्षय क्षति घटिबा एवं हायर ट्रांसमिशन पोटेंशियल सहित आसी पहुंचे छे। से से जिनिस जोगु आमे माने मानि नेबा दरकार जे छुआ माने अति शीघ्र आक्रांत हबार भय रहिछि एवं ट्रांसमिट भी करिवार चांसेस अछि। ओके डॉक्टर आर के जटानिया को पाखक आसीबे। श्रीजुक्त जटानिया स्वागत करुच्छे आपण को अर्गस न्यूज को। किभले देखुचंती जने शिशु रोग विशेषज्ञ हिसाब रे पिला माननको वैक्सीन दबा केते मात्रा रे सुरक्षित, जदिओ क्लिनिकल ट्रायल वर्तमान तृतीय पर्याय रे चालीछि किंतु वैक्सीन एवं पिलांक वयस तार साइड इफेक्ट किछि रहिबो कि ए सब कथा को जदि आमे आलोकपात करबा आपणकर व्यू कोन रहिबो? धन्यवाद समस्तंकु मोर नमस्कार श्रोता मानंकु। कोविड ए जो द्वितीय लहर आसुची एडा देखा जाउची जे पिला मानंक मध्यरे संक्रमण हार पूर्व अपेक्षा अधिका होउची। एटा केवल म्यूटेंट स्ट्रेन जो आसीची जो स्ट्रेन टा चेंज हे कि म्यूटेंट स्ट्रेन आसी सही स्ट्रेन पई एही वर्ष एही थर पिला मानंक आक्रांत संख्या बेसी एवं एटा बहुत जल्दी स्प्रेड करुची, हाईली इनफेक्टिव जाको स्प्रेड कराउची माने जण को हेले पूरा फैमिली को स्प्रेड करी जाउची, सेति पई पिला मानंकु हबार संक्रमण जथेष्ट संभावना अछि। एही दृष्टि रु
ପିଲାମାନଙ୍କୁ ମଧ୍ୟ ଯଦି କୋଭାକ୍ସିନ୍ ବା ଯେକୌଣସି କୋଭିଡ୍ ଟୀକା ମିଳିପାରନ୍ତା ବା ଅନୁମତି ମିଳନ୍ତା ତାହେଲେ ଭଲ ହୁଅନ୍ତା। ତା ପାଇଁ ଯେଉଁ ଟ୍ରାଏଲ ଦରକାର ସେ ଟ୍ରାଏଲ ସରକାର ତାଙ୍କୁ ଅନୁମତି ଦେଉଛନ୍ତି ଏବଂ ତାଦ୍ୱାରା ପିଲାମାନଙ୍କର ଯଥେଷ୍ଟ ଉପକାର ହେବାର ଚାନ୍ସ ଅଛି। କାହିଁକି ନା ପିଲାମାନଙ୍କର ସ୍କୁଲ ବନ୍ଦ ହୋଇଯାଇଛି, ସ୍କୁଲକୁ ଯାଇପାରୁନାହାନ୍ତି, ତାଙ୍କର ପ୍ରତିରୋଧ ଶକ୍ତି ମଧ୍ୟ କମ୍ ଏବଂ ଇନଫେକ୍ସନ୍ ହେବାର ଚାନ୍ସ ବେଶୀ। ତ ଏଇ ଦୃଷ୍ଟିରୁ ତାଙ୍କ ଟୀକାକରଣ ଅଭିଯାନ ହେବା ଉଚିତ ଏବଂ ଏଥିପାଇଁ ସରକାର ତା ବିଷୟରେ ଯେତେ ଟ୍ରାଏଲ ଦରକାର ସେକେଣ୍ଡ ଥାର୍ଡ ଫେଜ୍ ଟ୍ରାଏଲ କରିକି ପିଲାମାନଙ୍କୁ ଟୀକା ଦେବା ଉଚିତ। ଆମେରିକା ଆପଣ କେତେ ପିଲାଙ୍କୁ ଦେଖିଛନ୍ତି ଏ ପ୍ୟାଣ୍ଡାମିକ ସମୟରେ ଯେଉଁ ଶିଶୁମାନେ ଆପଣଙ୍କ ପାଖକୁ ଆସିଛନ୍ତି ଏବଂ କାହା କାହା ପାଖରେ କିଛି ସିମ୍ପଟମ୍ସ ଦେଖିବାକୁ ମିଳୁଛି କି ପିଲାମାନେ ଯେତେବେଳେ କରୋନାରେ ଆକ୍ରାନ୍ତ ହେଉଛନ୍ତି ତାଙ୍କ ପାଖରେ କ'ଣ ଲକ୍ଷଣ ଦେଖିବାକୁ ମିଳୁଛି ଯାହା ବଡ଼ମାନଙ୍କ କ୍ଷେତ୍ରରେ ମିଳୁନାହିଁ? ସାଧାରଣତଃ ବର୍ତ୍ତମାନ ପିଲାମାନେ କିଛି କିଛି ସଂଖ୍ୟାରେ ଆଗ ପ୍ରଥମ ଥର ଏତେ ପିଲାମାନେ ଆସୁନଥିଲେ, ବର୍ତ୍ତମାନ କିଛି ପିଲାମାନେ ଆସୁଛନ୍ତି କିନ୍ତୁ ଅଧିକାଂଶ ପିଲାମାନଙ୍କର ଲକ୍ଷଣ ସେଇ ସାମାନ୍ୟ ଜ୍ୱର, ଥଣ୍ଡା, କାଶ ଏବଂ ଅଧିକାଂଶ ପିଲା କେତେଜଣ ପିଲା ମଧ୍ୟ ତାଙ୍କର କୌଣସି ଲକ୍ଷଣ ଦେଖାଯାଉ ନାହିଁ କିନ୍ତୁ ଘରେ ବାପା ମାଙ୍କୁ ହେଇଛି, ତାଙ୍କର ଟେଷ୍ଟ କଲାବେଳକୁ ତାଙ୍କର ପଜିଟିଭ ବାହାରୁଛି, ତେଣୁ ସେମାନେ ଆଇସୋଲେସନରେ ରହୁଛନ୍ତି। ଲକ୍ଷଣ ଦେଖିବାକୁ ଗଲେ ସେଇ ଥଣ୍ଡା, କାଶ ଏବଂ ଜ୍ୱର, ଜ୍ୱର ମଧ୍ୟ ବହୁତ ବେଶୀ ପ୍ରମାଣରେ ହେଉନାହିଁ କିନ୍ତୁ ଏହି ତିନିଟା ଲକ୍ଷଣ ବିଶେଷ କରି ଦେଖାଯାଉଛି ପିଲାମାନଙ୍କ ମଧ୍ୟରେ। ଓକେ, ଡକ୍ଟର ଅବିନାଶ ରାଉତରାୟ ବର୍ତ୍ତମାନ ଶିଶୁରୋଗ ବିଶେଷଜ୍ଞ ମୋ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ରାଉତରାୟ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜକୁ। କିଭଳି ଦେଖନ୍ତି ଆପଣ ପିଲାମାନଙ୍କୁ ଟୀକା ଦେବା ବର୍ତ୍ତମାନ ସମୟରେ କେତେ ଜରୁରୀ ହୋଇପଡ଼ିଛି, କାରଣ ପିଲାମାନେ ବର୍ତ୍ତମାନ ସୁଦ୍ଧା ସେତେ ଅଧିକ ଆଫେକ୍ଟେଡ୍ ହୋଇନାହାନ୍ତି କରୋନାରେ? ଆମେ ଯଦି କହିବା ପ୍ରଥମ ଲହର କଥା କୁହନ୍ତୁ କି ଦ୍ୱିତୀୟ ଲହର କଥା କୁହନ୍ତୁ, କିନ୍ତୁ ଯେତେବେଳେ ତୃତୀୟ ଲହର କଥା ଆସୁଛି ଭୟ ଆଶଙ୍କା ବଢ଼ିଯାଇଛି, କାରଣ କୁହାଯାଉଛି ଏହା ପିଲାଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରିବ। ଆମେ ଦେଖିଥିଲେ ପ୍ରଥମ ଲହରରେ ୟୁଜୁଆଲି ଓଲ୍ଡ ଏଜ୍ ଲୋକମାନଙ୍କୁ ଆଫେକ୍ଟେଡ୍ କରୁଥିଲା, ଯେଉଁମାନଙ୍କର କିଛି କୋମର୍ବିଡିଟି ଡିଜିଜ୍ ଥିଲା, କିନ୍ତୁ ଏଇ ଲହରରେ ଆମେ ଦେଖୁଛନ୍ତି ବର୍ତ୍ତମାନ ଆଡଲ୍ଟ, ଆଡୋଲେସେଣ୍ଟ ଏ ଏଜ୍ର ଗ୍ରୁପ୍ ମାନେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଥାର୍ଡ ଲହରରେ ପିଲାମାନେ ମଧ୍ୟ ଆଫେକ୍ଟ ହେବେ, ତ ସେଥିପାଇଁ ପିଲାମାନଙ୍କୁ ଆମେ ଆଗରୁ ପ୍ରିପାରେସନ ରଖିବାକୁ ପଡିବ। ଅଲରେଡି ଫେଜ୍ ଟୁ ଥ୍ରୀ ଟ୍ରାଏଲ ପାଇଁ ସେମାନଙ୍କୁ ପରମିସନ ମିଳିସାରିଛି ଭାରତ ବାୟୋଟେକ୍ କୁ, ତ ସେମାନେ ସେ ଟ୍ରାଏଲ ଅଲରେଡି ଷ୍ଟାର୍ଟେଡ୍ କରିସାରିଛନ୍ତି ଆମର ଏମ୍ସ ନ୍ୟୁଦିଲ୍ଲୀ, ଏମ୍ସ ପାଟନା ଆଣ୍ଡ ଏମ୍ସ ନାଗପୁରରେ। ତ ବେଟର ଆମେ ଏକ୍ସପେକ୍ଟ କରିବା କି ବାରରୁ ଅଠର ବର୍ଷ ପାଇଁ ପରମିସନ ବହୁତ ଜଲ୍ଦି ମିଳିବ, କାହିଁକିନା ପିଲାମାନଙ୍କୁ ଫାର୍ଷ୍ଟ ଫେଜ୍ରେ ଆମେ ଦେଖିଥିଲେ କାହାର ମୋର୍ଟାଲିଟି ବିଲକୁଲ ରେକର୍ଡ କରାଯାଇ ନଥିଲା, ଇଏ ସେକେଣ୍ଡ ଫେଜ୍ରେ କିଛି କିଛି ପିଲାଙ୍କର ମୋର୍ଟାଲିଟି ବି ରେକର୍ଡ କରାଯାଇଛି, ମାନେ ଡେଥ୍ ବି ରେକର୍ଡ କରାଯାଇଛି। ପିଲାମାନେ ଯୋଉମାନେ ଆଫେକ୍ଟେଡ୍ ହେଇଛନ୍ତି, ତାଙ୍କର କିଡନୀ ପ୍ରୋବ୍ଲେମ ଅଛି, କାହାର ହାର୍ଟ ପ୍ରୋବ୍ଲେମ ଅଛି, କାହାର ଡାଇବେଟିସ ମେଲାଇଟସ ଟାଇପ୍ 1 ଅଛି, ସେମାନେ ସବୁ ଆଫେକ୍ଟେଡ୍ ହେଇଛନ୍ତି, ତ ସେଥିପାଇଁ ଆମକୁ ପିଲାମାନଙ୍କୁ ଭ୍ୟାକ୍ସିନେସନ ବର୍ତ୍ତମାନ ବହୁତ ଜରୁରୀ। ଯଦି ପିଲାମାନଙ୍କୁ ଏହା ପ୍ରଭାବ ପକାଉଛି ତୃତୀୟ ଲହରରେ, ଯଦି ପିଲାମାନଙ୍କୁ ଅଧିକ ସଂକ୍ରମିତ କରୁଛି, କିଭଳି ଲଢ଼ିବେ ପିଲାମାନେ? କାରଣ ପିଲାମାନଙ୍କ କ୍ଷେତ୍ରରେ ଆମେ ରୋଗ ପ୍ରତିରୋଧକ ଶକ୍ତି କଥା କହିବା ତାହା ସାଧାରଣତଃ ଅଧିକ ନଥାଏ, ତ ଏଭଳି କ୍ଷେତ୍ରରେ ସେମାନଙ୍କୁ ବୟୋଜ୍ୟେଷ୍ଠ ମାନଙ୍କର ଦାୟିତ୍ୱ କ'ଣ ରହୁଛି, ସେମାନଙ୍କ ପ୍ରତି କିଭଳି ସୁରକ୍ଷିତ ରଖାଯାଇପାରିବ? ଆମର ଗୋଟିଏ ହିଁ ଖାଲି ଆମର ଦାୟିତ୍ୱ ରହୁଛି ତାଙ୍କୁ ଆଇସୋଲେସନ, କିନ୍ତୁ ପିଲାଙ୍କୁ ଆମେ ଆଇସୋଲେଟେଡ୍ କରି ବହୁତ ସମୟ ରଖିପାରିବା ପାଇଁ, କାହିଁକିନା ତାଙ୍କର ଫିଜିକାଲ ଏକ୍ସରସାଇଜ ବି ତାଙ୍କ ପାଇଁ ଦରକାର। କିନ୍ତୁ ଆମେ ଆଉ ଗୋଟିଏ କଥା ଲକ୍ଷ୍ୟ କରିବା, ପିଲାମାନଙ୍କର ଇମ୍ୟୁନିଟି କମ୍ ସେଟା ତାଙ୍କର ବ୍ଲେସିଂ ବାଇ ଡିସ୍ଗାଇଜ୍ ଭଳିଆ ତାଙ୍କ ପାଇଁ ବେଟର ହେଇଛି, କାହିଁକିନା ଆମର ଯେହେତୁ ଅଧିକା ଇମ୍ୟୁନିଟି ସେଟା ଅଧିକା ସାଇଟୋକାଇନ୍ ଷ୍ଟର୍ମ କରିକି ଆମ ବଡିକି ବେଶୀ ଆଫେକ୍ଟ ହେଉଛି, ସେଥିପାଇଁ ପିଲାମାନଙ୍କର ଯୋଉ ଲେସ୍ ଇମ୍ୟୁନିଟି ଅଛି ସେଟା ବର୍ତ୍ତମାନ ପାଇଁ ପ୍ରୋବ୍ଲେମ ହେଇନି, ତ ସେଥିପାଇଁ ଆମେ ତାଙ୍କୁ ଭ୍ୟାକ୍ସିନ କରିକି ତାଙ୍କୁ ଆଣ୍ଟିବଡି ତିଆରି କରିବାକୁ ପଡିବ, କାରଣ ପିଲାଙ୍କୁ ମ୍ୟାକ୍ସିମମ୍ ତାକୁ ଆଇସୋଲେଟ୍ କରି ଆମେ ରଖିପାରିବା ନାହିଁ, ପିଲାଙ୍କୁ ଆମେ ଏମିତି ବି ମାସ୍କ ପିନ୍ଧିକି ବହୁତ ସମୟ ରଖିପାରିବା ନାହିଁ, ସେଥିପାଇଁ ବେଟର ହଉଛି ଆମେ ଯେତେ ଜଲ୍ଦି ଭ୍ୟାକ୍ସିନ ଆସିବ ଆମେ ତାଙ୍କୁ ଭ୍ୟାକ୍ସିନ ଦେଇଦେବା, ସେଇ ଗୋଟିଏ ହିଁ ଆମ ପାଖରେ ମେଥଡ ଅଛି, ଆଉ କୌଣସି ଚିନ୍ତା ନାହିଁ। ଆଉ ଏବେ ବି ଯୋଉମାନେ ଆମେ ଆଇଭର୍ମେକ୍ଟିନ, ଡକ୍ସିସାଇକ୍ଲିନ୍, ଏଭ୍ରିଥିଙ୍ଗ ଯୋଉ ଆଡଲ୍ଟ ମାନଙ୍କୁ ଦିଆଯାଉଛି ତାକୁ ଆମେ ପିଲାମାନଙ୍କୁ ଲେସ୍ ଦେନ୍ 18 ଇୟର୍ ଦବା ପାଇଁ ଟିକେ ପଛକୁ ଯିବା, ତ ସେଥିପାଇଁ ପିଲାମାନଙ୍କ ପାଇଁ ବେଶୀ କିଛି ଡ୍ରଗ୍ସ ବି ବାହାରି ପାରିନି, ତେଣୁ ଗୋଟିଏ ହିଁ ଭ୍ୟାକ୍ସିନ ପିଲାମାନଙ୍କ ପାଇଁ ବେଷ୍ଟ। ଓକେ, ଡକ୍ଟର ଭେଙ୍କଟରାଓଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ପିଲାଙ୍କୁ ଆଇସୋଲେସନରେ ଯଦି ଅଧିକ ସମୟ ରଖାଯିବ ନିଶ୍ଚିତ ଭାବରେ ମାନସିକ ଭାବରେ ପ୍ରଭାବିତ ହେବେ ନା ନାହିଁ ସେମାନେ? କାରଣ
ଆମେ ବୁଝିଯିବୁ ଆମେ ବଡ଼ମାନେ ପିଲାମାନଙ୍କର ସାଧାରଣତଃ ଖେଳିବା ବୁଲିବାର ବୟସ, ଏ ବୟସରେ ଯେତେବେଳେ କୁହାଯାଉଛି ତୃତୀୟ ଲହର ଆସିବ ସେମାନଙ୍କ ଉପରେ ଅଧିକ ପ୍ରଭାବ ପକାଇବ, ଅଧିକରୁ ଅଧିକ ସଂକ୍ରମିତ ହେବେ, ଗୋଟେ ପଟେ ଭ୍ୟାକ୍ସିନ୍ର କ୍ଲିନିକାଲ୍ ଟ୍ରାଏଲ୍ ଚାଲିଛି, ଅଭିଭାବକମାନଙ୍କର କଟକଣା, ଏପଟେ ସ୍କୁଲ୍ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ପିଲାମାନେ ମାନସିକ ଭାବରେ କେତେ ମାତ୍ରାରେ ଚାପଗ୍ରସ୍ତ ହେବେ ଯଦି ଆଇସୋଲେସନ୍ରେ ରହିବେ ସେମାନେ? ଡକ୍ଟର ଭେଙ୍କଟ, ଯାଉଛି ଯେତେବେଳେ ବୟସ ବଢି ବଢି ଯାଉଛି ସେତେବେଳେ ଆମେ ଏଇ ଯୋଉ ଆଇସୋଲେସନ କିମ୍ବା ରେଷ୍ଟ୍ରିକ୍ଟେଡ୍ ଆକ୍ଟିଭିଟିଜ୍କୁ ଆମେ ଏକ୍ସେପ୍ଟ କରିପାରିବା। ଯେତେବେଳେ ଛୋଟ ଛୁଆ ନବଜାତ ଶିଶୁରୁ ଆରମ୍ଭ କରିକି ଏଡୋଲେସେଣ୍ଟ ବୟସ ପର୍ଯ୍ୟନ୍ତ ଆମେ ତାଙ୍କର ଯୋଉ ବିହେଭିଅର୍ଟାକୁ ଆମେ କଣ୍ଟ୍ରୋଲ କରିବା ଭାରି ଭାରି ମାନେ ଅତ୍ୟଧିକ କଷ୍ଟକର କାମ। ସେଇ କ୍ଷେତ୍ରରେ ଆଇସୋଲେସନ କିମ୍ବା କଣ୍ଟେନମେଣ୍ଟ କିଛି ବି ଜିନିଷ ଯଦି ତାଙ୍କ ଉପରେ ଯଦି ବ୍ୟବହାର କରିବା, ଏବେ କରେଣ୍ଟଲି ବି ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଯୋଉ ଲକଡାଉନ୍ ଅଛନ୍ତି, ଆମ ଛୁଆମାନେ ଯେତେବେଳେ ଆପାର୍ଟମେଣ୍ଟରୁ ତଳକୁ ବି ଯିବା ପାଇଁ ଯେତେବେଳେ ଏଲାଉ କରାଯାଉନାହିଁ, କେମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଗତ ପ୍ରଥମ ଲହରରେ ଯାହା ସବୁ ମାନସିକ ଆକ୍ରାନ୍ତରେ ସେମାନେ ସବୁ ଆକ୍ରାନ୍ତ ହେଇଛନ୍ତି, କେବଳ ପିଲାମାନେ ନୁହଁ ବଡ଼ମାନେ ବି, କିନ୍ତୁ ପିଲାମାନେ ବେଶୀ ହେଇଛନ୍ତି। ସେଇ ଜିନିଷ ପାଇଁ ଆମର ଗୋଟେ ମାତ୍ର ଉପାୟ ଅଛି ଯେ ଯେମିତିକି ସାର୍ ବର୍ତ୍ତମାନ କହୁଥିଲେ ଯେ ହଁ ଭ୍ୟାକ୍ସିନ୍ଟା ଯଦି ଆସିଯିବ, କିନ୍ତୁ ଭ୍ୟାକ୍ସିନ୍ ଆସିଲା ପରେ ବି ଆମେ ପିଲାମାନଙ୍କୁ ଶିଖାଇ ପାରିବା ଯେ ଆପ୍ରୋପ୍ରିଏଟ୍ ସୋସିଆଲ୍ ଡିଷ୍ଟାନ୍ସ ଏବଂ ମାସ୍କ ବ୍ୟବହାର ପାଇଁ। ଓକେ, ପିଲାଙ୍କର ଖାଦ୍ୟପେୟର ଶୈଳୀ କଥା କହିବା, ସେଥିରେ କିଛି ଧ୍ୟାନ ଦେବାକୁ ପଡ଼ିବ କି? ସାଧାରଣତଃ ପିଲାମାନେ ଆଜିକାଲି ଜଙ୍କ୍ ଫୁଡ୍ ଅଧିକ ଖାଇଥାନ୍ତି, ଏବଂ ଆଉ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯଦି ଆମେ ପିଲାଙ୍କୁ ସଂକ୍ରମଣ ଠାରୁ ଦୂରରେ ରଖିବା ପାଇଁ ଚାହିଁବା? ନ୍ୟୁଟ୍ରିସିୟସ୍ ଫୁଡ୍ ଖାଇବା, ଯେମିତିକି ଆମର ମାନେ ପୁରାଣରେ ଯେଉଁ ଲେଖା ହେଇଛି ହୃଷ୍ଟପୃଷ୍ଟ ଖାଦ୍ୟ ଖାଇବେ ଏବଂ ବ୍ୟାୟାମ କରିବେ, ଏଇ ଜିନିଷଟି ଆମର ଗୋଟେ କଲଚର ଭଳିଆ ଆମର ଛୁଆମାନଙ୍କୁ ଆମେ ଶିଖାଇ ଦେବା ଦରକାର। ଅର୍ଲି ମର୍ଣ୍ଣିଂ ଟୁ ଉଠିକିରି, ଯେମିତି ଅର୍ଲି ମର୍ଣ୍ଣିଂ, ଅର୍ଲି ଟୁ ବେଡ୍, ଅର୍ଲି ଟୁ ରାଇଜ୍ ମେକ୍ସ ଏ ମ୍ୟାନ୍ ହେଲ୍ଦି, ୱେଲ୍ଦି ଆଣ୍ଡ ୱାଇଜ୍ ବୋଲି ଯେଉଁ କହୁଛନ୍ତି, ଏଇ ଜିନିଷଟି ଆମ ଛୁଆମାନଙ୍କୁ ଶିଖାଇବା ଦରକାର। ସେମାନଙ୍କୁ ନ୍ୟୁଟ୍ରିସନ୍ ଫୁଡ୍ ଖାଇବା ଦେବା ଦରକାର ଏବଂ ପ୍ରପର ଏକ୍ସରସାଇଜେସ୍ ବି ଶିଖାଇବା ନିହାତି ଦରକାର। ଯେତେବେଳେ ଛୁଆବେଳେ ଯେଉଁ ଅଭ୍ୟାସଟା ପଡ଼ିବ, ଜୀବନ ଅଭ୍ୟାସଟା କଣ୍ଟିନ୍ୟୁ ରହିବ, ସେଇ ଡିସିପ୍ଲିନଟା ଆମେ ଆଣିବା ଦରକାର, ଚାହେ ସେଟା କରୋନା ଥାଉ କିମ୍ବା ନ ଥାଉ। ନିଶ୍ଚିତ ଭାବେ ଆମେରିକାରେ 12-15 ବର୍ଷର ପିଲାଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯିବ ଯେଉଁ ନିଷ୍ପତ୍ତି ନେଇଛି FDA, ତେବେ ଭାରତରେ ମଧ୍ୟ କୋଭାକ୍ସିନ୍ର ଦ୍ୱିତୀୟ ବା ତୃତୀୟ କ୍ଲିନିକାଲ୍ ଟ୍ରାଏଲ୍ ପିଲାଙ୍କ ପାଇଁ, ଯାହା 2-18 ବର୍ଷ ପିଲାଙ୍କ ପାଇଁ, ତାହା ସଫଳ ହେବ ବୋଲି ଆମେ ଆଶା ରଖିବା ନିଶ୍ଚୟ? ନିଶ୍ଚୟ ଆଶା କରିପାରିବା, କାରଣ କୋଭାକ୍ସିନ୍ ଯେତେବେଳେ ଫେଜ୍ 2 ରେ ଏଡଲ୍ଟ ଟ୍ରାଏଲ୍ ଚାଲିଥିଲା, ସେତେବେଳେ ହିଁ ତାଙ୍କର 12 ବର୍ଷରୁ ଉର୍ଦ୍ଧ୍ୱ ଛୁଆଙ୍କ ପାଇଁ ଆମେ ଟେଷ୍ଟିଂ କରିଥିଲୁ, ଏବଂ ଟେଷ୍ଟିଂରୁ ଜଣାପଡ଼ିଥିଲା ଯେ ସେଇଟା ହଁ ଇଟ୍ ଇଜ୍ ସେଫ୍ ଆଣ୍ଡ ଇଫେକ୍ଟିଭ ଇମ୍ୟୁନୋଜେନିକ ଅଲସୋ, ମାନେ ରୋଗ ଲଢ଼ିବାର ଶକ୍ତି ଖୁବ୍ ପରିମାଣରେ ସେ ଉତ୍ପନ୍ନ କରିପାରୁଛି। ସେଥିପାଇଁ ଏଇଟା ଆମେ ଅତି ସେଫ୍ରେ ବ୍ୟବହାର କରିପାରିବା। ଓକେ, ଅତି ସେଫ୍ରେ ବ୍ୟବହାର କରିପାରିବା ଏବଂ ଆଶା ମଧ୍ୟ ରହିବ କ୍ଲିନିକାଲ୍ ଟ୍ରାଏଲ୍ ସଫଳ ହେବ। ଡକ୍ଟର ଆର୍.କେ. ଜଟାନିଆଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯେଉଁ କଥା ମୁଁ କହୁଥିଲି ଯେ କିଭଳି ଜାଣିବେ ପିଲାଙ୍କୁ କରୋନା ସଂକ୍ରମିତ ହୋଇଛନ୍ତି ବୋଲି, କାରଣ ଆପଣ କହୁଥିଲେ କିଛି ପିଲାଙ୍କ କ୍ଷେତ୍ରରେ ସିମ୍ପଟମ୍ସ ଦେଖିବାକୁ ମିଳୁଛି, କିଛି ପିଲାଙ୍କ କ୍ଷେତ୍ରରେ ସିମ୍ପଟମ୍ସ ଦେଖିବାକୁ ମଧ୍ୟ ମିଳୁନାହିଁ। ଯଦି ତୃତୀୟ ଲହର ପିଲାଙ୍କ ପାଇଁ ଅଧିକ ଭୟାନକ ହୋଇଥିବ, ଅଧିକ କ୍ଷତିକାରକ ହୋଇଥିବ, କିନ୍ତୁ ପିଲାମାନେ ଏସିମ୍ପ୍ଟୋମେଟିକ୍ ହୋଇଥିବେ, ତ କିଭଳି ତାଙ୍କୁ ଯତ୍ନ ନିଆଯିବ ବା ତାଙ୍କ ସୁରକ୍ଷା କଥା ଚିନ୍ତା କରାଯିବ? ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରରେ ରୋଗ ହେଉଛି ସେଥିରେ ଅଳ୍ପ ମାତ୍ରାର ଲକ୍ଷଣ ଦେଖାଯାଉଛି, ଏବଂ ଅଧିକାଂଶ ଲକ୍ଷଣ ଥଣ୍ଡା, ଜ୍ୱର ବା କାଶ ଏଇ ହେଉଛି। କିନ୍ତୁ ବହୁତ ପିଲାମାନେ ଯେଉଁମାନେ ଲକ୍ଷଣ ନାହିଁ, ସେମାନେ ଦେଖାଯାଉଛି ଯେ ତାଙ୍କ ଘରେ ଯଦି କରୋନା ଲାଗିଛି ତାହେଲେ ସେମାନେ ପରୀକ୍ଷା କରୁଛନ୍ତି ଏବଂ ତାଙ୍କର ପଜିଟିଭ ବାହାରୁଛି, ତାଙ୍କୁ ଏସିମ୍ପ୍ଟୋମେଟିକ୍ କୋଭିଡ୍ ଇନଫେକ୍ସନ୍ ବୋଲି ଆମେ କହୁଛୁ। ସେହି କ୍ଷେତ୍ରରେ ତାଙ୍କୁ କେବଳ ଆଇସୋଲେସନ୍ ରଖାହେଉଛି, ଆଉ କିଛି ଦରକାର ନାହିଁ। ଜ୍ୱର ଆସିଲେ ଜ୍ୱର ଔଷଧ ଦିଆଯିବ, ନହେଲେ ଆଉ କିଛି ଦରକାର ନାହିଁ। କିନ୍ତୁ ଅନ୍ୟ ଯେଉଁ ଅନ୍ୟ ବଡ଼ ଲୋକମାନଙ୍କର ଯେତିକି ଅନ୍ୟ ସିମ୍ପଟମ୍ସ ହେଉଛି, ପିଲାମାନଙ୍କର ପେଟ ଝାଡ଼ା ବାନ୍ତି ଏହି ଲକ୍ଷଣ ଗୁଡ଼ାକ ମଧ୍ୟ କାହାର କାହାର ଦେଖାଯାଏ, ତେଣୁ ସେଇଟା ମଧ୍ୟ ସମ୍ଭବ।
କିନ୍ତୁ ଅଧିକାଂଶ ପିଲାଙ୍କର ଥଣ୍ଡା କାଶ ଜ୍ୱର ଏଇ ରୋଗ ହେଉଛି। ମେନ୍ ହେଉଛି ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରି, ଯେ ଘରେ କାହାର ହେଇଛି କି ନାହିଁ, ସେଇଥିରୁ ଅଧିକାଂଶ ଥର ରୋଗ ନିର୍ଣ୍ଣୟ କରିବାକୁ ପଡ଼ୁଛି। ଓକେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଥଣ୍ଡାରୁ ପିଲାଙ୍କୁ ଦୂରରେ ରଖିବା ପାଇଁ ବା ଜ୍ୱରରୁ ଦୂରରେ ରଖିବା ପାଇଁ ଆମେ ହୋମ୍ ରିମେଡିଜ୍ କିଛି ଦେଇପାରିବା କି? କାରଣ ସାଧାରଣତଃ ଯେଉଁମାନଙ୍କୁ ଅଧିକ ଥଣ୍ଡା ହୋଇଥାଏ, ଯେଉଁମାନେ ଅଧିକ ଇସନଫୁଲିଆ ପେସେଣ୍ଟ କୁହନ୍ତୁ ବା ଅନ୍ୟମାନେ କୁହନ୍ତୁ, ଏମାନେ ଟିକେ ଜଲ୍ଦି ଆଫେକ୍ଟ ହୋଇଥାନ୍ତି। ଏ କ୍ଷେତ୍ରରେ ପିଲାଙ୍କ ପାଇଁ କିଛି ଆୟୁର୍ବେଦିକ ଚିକିତ୍ସା ହେଲା ବା ହୋମ୍ ରିମେଡିଜ୍ ଏମିତି କିଛି ଆମେ ଦେଇପାରିବା ସେମାନଙ୍କୁ? ବିଜ୍ଞାନସମ୍ମତ କୌଣସି ହୋମ୍ ରେମେଡିଜ୍ ବା ଔଷଧ ନାହିଁ ଯେଉଁଟା ଦ୍ୱାରା କରୋନା ରୋଗ ହେବ ନାହିଁ। ତେବେ ମଧ୍ୟ ଯେଉଁମାନଙ୍କୁ ରୋଗ ହୋଇଛି ତାଙ୍କଠୁ ଦୂରରେ, ଯାହାକୁ ରୋଗ ହୋଇଛି ତାଙ୍କଠୁ ଦୂରରେ ରହିବା ଉଚିତ। ଥଣ୍ଡା ଗୋଟେ ତାର ଲକ୍ଷଣ, କିନ୍ତୁ ଥଣ୍ଡା ହେଲେ ରୋଗ ହେବ ଏମିତି କିଛି ମାନେ ନାହିଁ। ଥଣ୍ଡା ହେଲେ ଲିଭୋସେଟ୍ରିଜିନ୍ ବା ସେଟ୍ରିଜିନ୍ ଗ୍ରୁପ୍ର ଔଷଧ ଏଇଟା ପିଲାମାନଙ୍କୁ ଦିଆଯାଇପାରିବ। ଆଉ ବଡି ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଦେହର ଜିଙ୍କ, ଭିଟାମିନ୍ ସି ଏଇସବୁ ଔଷଧ ଦିଆଯାଇପାରେ, କିନ୍ତୁ ଆଉ ଅନ୍ୟ କିଛି ଆୟୁର୍ବେଦିକ ହୋମିଓପାଥି ଔଷଧର ସେମିତି ବୈଜ୍ଞାନିକ ସମ୍ମତ କିଛି ଉପଚାର ନାହିଁ। ଓକେ, ଡକ୍ଟର ଅବିନାଶ ରାଉତରାୟଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଡକ୍ଟର ରାଉତରାୟ, ଯେତେବେଳେ କରୋନା ପ୍ରଥମ ଲହର ଆସିଲା, ଯେଉଁ କଥା ଆପଣ କହୁଥିଲେ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିଥିଲା, ଦ୍ୱିତୀୟରେ ଏହା ଆଡଲ୍ଟକୁ ଅଧିକ ଆକ୍ରାନ୍ତ କରିଛି, କିନ୍ତୁ ତଥାପି ସନ୍ତୁଷ୍ଟି ଥିଲା ଯେ ଯାହା ହେଉ ପିଲାମାନେ ଏତେ ଅଧିକ ସଂକ୍ରମିତ ହୋଇନାହାନ୍ତି, ସେମାନଙ୍କର ମୃତ୍ୟୁମୁଖରେ ପଡ଼ିବା ଚାନ୍ସ ବହୁତ କମ୍ ବା ସେମାନେ କଷ୍ଟ ଅଧିକ ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତୃତୀୟ ଲହର ଚିନ୍ତା ବଢ଼ାଉଛି, ତ ଇଏ ଅଭିଭାବକମାନଙ୍କୁ ମାନସିକ ଭାବରେ ଅଧିକ ପ୍ରଭାବିତ କରୁଥିବା ଦେଖିବାକୁ ମିଳୁଛି, କ'ଣ କହିବେ ଏହା ଉପରେ? ଓକେ, ଡକ୍ଟର ଅବିନାଶ ରାଉତରାୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡକ୍ଟର ଭେଙ୍କଟ ରାଓଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଡକ୍ଟର ରାଓ, ଯେଭଳି ଭାବରେ ମୁଁ କହୁଥିଲି ଯେ ସାଧାରଣ ଲୋକମାନଙ୍କୁ ଯେତେବେଳେ କରୋନା ଆକ୍ରାନ୍ତ କରୁଛି ବା ବୟସ୍କ ବ୍ୟକ୍ତିମାନଙ୍କୁ କରୋନା ଆକ୍ରାନ୍ତ କରୁଛି, ପିଲାମାନଙ୍କୁ କମ୍ ଆକ୍ରାନ୍ତ କରୁଥିଲା ଏ ଆଶ୍ୱସ୍ତି ତଥାପି ମନରେ ରହିଥିଲା, ଏବଂ ବାପା ମା ଅଲଗା ରହିଲେ ବି ପିଲା ଅଲଗା ରହିଲେ ବି ଲାଗୁଥିଲା ଯେ ହଁ ପିଲାକୁ ଅଧିକ ଏଫେକ୍ଟ କରିବ ନାହିଁ। କିନ୍ତୁ ଯେତେବେଳେ ତୃତୀୟ ଲହର ପିଲାଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରିବ ବୋଲି ସୂଚନା ରହୁଛି, ତେବେ ଅଭିଭାବକ ଭୟ କରିବା ସ୍ୱାଭାବିକ। କେମିତି ମୁକାବିଲା କରାଯିବ ଏ ପରିସ୍ଥିତିକୁ? ଡକ୍ଟର ଭେଙ୍କଟ ରାଓ, ଶୁଣିପାରୁଛନ୍ତି? ଡକ୍ଟର ଭେଙ୍କଟ ରାଓ, ଶୁଣିପାରୁଛନ୍ତି ଆପଣ ମୋତେ? ଆଜ୍ଞା, ମୁଁ କହିଲି ଯେ ଅଭିଭାବକମାନେ ବର୍ତ୍ତମାନ ଏଥିପାଇଁ ଅଧିକ ଚିନ୍ତାରେ ଅଛନ୍ତି, କାରଣ ପ୍ରଥମ ଲହର ବୟସ୍କ ବ୍ୟକ୍ତିଙ୍କୁ, ଦ୍ୱିତୀୟ ଲହର ଆଡଲ୍ଟକୁ ଅଧିକ ମାତ୍ରାରେ ଆକ୍ରାନ୍ତ କରିଥିଲେ ବି ପିଲାମାନେ ଏଥିରୁ ମୁକ୍ତ ଥିଲେ ବା ପିଲାମାନେ ଏତେ ଅଧିକ ସଂକ୍ରମିତ ହୋଇନଥିଲେ, ବର୍ତ୍ତମାନ ସେମାନଙ୍କର ଲାଇଫ୍ ରିସ୍କ ରହିବ କି? ନିଶ୍ଚୟ ରହିବ, କାରଣ ଯେତେବେଳେ ଭୂତାଣୁ ତାର ମ୍ୟୁଟେସନ୍ ବଦଳଉଛି, ସେ ନିଶ୍ଚୟ ଏଇ ଜିନିଷଟି ଆକ୍ରାନ୍ତ କରିବା ସହିତ ମାନେ ଟ୍ରାନ୍ସମିସନ୍ ପୋଟେନ୍ସିଆଲ ସହିତ ଆକ୍ରମଣ ବି ବେଶୀ କରିବ ଏବଂ ଲାଇଫ୍ ରିସ୍କ ବି ରହିବାର ଚାନ୍ସେସ୍ ଅଛି। ଏବେ ବର୍ତ୍ତମାନ ସେକେଣ୍ଡ ଲହରରେ ଆମେ ଦେଖିପାରୁଛୁ ୟଙ୍ଗ ଛୁଆ ମାନେ ୟଙ୍ଗ ଟୋକା ମାନେ 24 ଇୟର୍ସ 30 ଇୟର୍ସ 31 ଇୟର୍ସ ସେମାନେ ବି ମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଯାହାର କି କୌଣସି କୋମର୍ବିଡ୍ କଣ୍ଡିସନ୍ସ ନଥିଲା, ଓବେସିଟି ବି ନାହିଁ, କିଛି ମାନେ ପ୍ରୋବ୍ଲେମ୍ସ ନଥାଇକିରି। ଇଭେନ୍ ଆମର ମେଡିକାଲ ଛୁଆମାନେ, ମେଡିକାଲ ପାସ୍ ଆଉଟ୍ ଯେଉଁମାନେ କି ଫ୍ରେଶ୍ ଡକ୍ଟର, ସେମାନେ ବି ଆକ୍ରାନ୍ତ ହେଇଛନ୍ତି। ସେଥିପାଇଁ ଆମେ ଟିକେ ମାନେ ଭୟ ତ କରିବାର ନାହିଁ, କିନ୍ତୁ ନିଶ୍ଚୟ ମାନେ ଚକନା ରହିବା ଦରକାର ଯେ ହଁ ଏଇ ଟ୍ରାନ୍ସମିସନଟା କାଫି ଡେଞ୍ଜରସ୍ ହେଇପାରେ ଏବଂ ଛୁଆମାନେ ବି ସେଥିରୁ ଆକ୍ରାନ୍ତ ହେଇପାରିବେ, ସେଥିରୁ ଆମେ ନିଶ୍ଚୟ ଜାଗ୍ରତ ରହିବା ଦରକାର, ନିହାତି ଆବଶ୍ୟକ। ଓକେ, ସମସ୍ତେ ଜାଗ୍ରତ ରହିବା ଦରକାର ଏବଂ ସମସ୍ତେ ଆଲର୍ଟ ରହିବା ଦରକାର, ଯେହେତୁ ତୃତୀୟ ଲହର ପିଲାଙ୍କୁ ଅଧିକ ସଂକ୍ରମିତ କରିବାର ଆଶଙ୍କା ଦେଖାଦେଇଛି। ଏଭଳି ଏକ କ୍ଷେତ୍ରରେ ଆପଣ କେତେ କେସ୍ ଦେଖିଛନ୍ତି ଯେତେବେଳେ କୋଭିଡ୍ର ମୁକାବିଲା ପ୍ରଥମ ଏବଂ ଦ୍ୱିତୀୟ ଲହରରେ ବର୍ତ୍ତମାନ ଜାରି ରହିଛି? ପ୍ରଥମ ଲହରର କଥା କହିବି, ଛୋଟ ପିଲାମାନେ କେତେ ଅଧିକ ଆକ୍ରାନ୍ତ ହୋଇଥିବା ବା ସଂକ୍ରମିତ ହୋଇଥିବା ବା ସିଭିୟର କେସ୍ ଆପଣ କେତେଟା ଦେଖିଛନ୍ତି ଏମିତି? ଆଜ୍ ସଚ୍ ତ କୋଭିଡ୍ ଟ୍ରିଟମେଣ୍ଟ ଲାଇନ୍ରେ ତ ମୁଁ ନାହିଁ, ଆମର ତ ମାନେ ପ୍ରାଇମେରିଲି
ট্রিটমেন্ট লাইনটা ইজ বিং ক্লিনিক্যাল সাইডরে করা যায়। কিন্তু যেতিকি খবর পাইবা পাইছো বর্তমান পর্যন্ত সেথিরে বহুত গুড়ে ইয়াং মানে ইয়াং পিপল আর সাফরিং মোর এন্ড ইয়াং পিপল আর ডাইং অলসো সেথিপাইং বলিকিরি মানে ইটস এ এলার্ট এলার্ট টু দ্য কমিউনিটি দ্যাট আমি করোনা কাহাকু বি বাদ দেউ নাহিঁ সমস্তঙ্কু সে আক্রান্ত করিবার সম্ভাবনা আছে। এভাবে এক ক্ষেত্রে বয়োজ্যেষ্ঠ মানুষের ভূমিকা গুরুত্বপূর্ণ এবং সেমানকর দায়িত্ব বর্তমান দ্বিগুণিত হয়েছে বলে আমি কইবা কি কারণ নিজের যত্ন নৌতিলে পিলাঙ্ক যত্ন নৌতিলে এবে আহুরি অধিক যত্নশীল হবাকো পড়িব যেহেতু তৃতীয় লহর পিলাঙ্কু সংক্রমিত করিবার আশঙ্কা বড়ি যাইছি। নিশ্চয় নিশ্চয় ঘরের রেসপন্সিবিলিটি যেমতি বি নিশ্চয় বড়ি যাবার সম্ভাবনা আছে এটাকু আউ কিছু মানে দ্বিমত নাহি। নিশ্চিত ভাবে ডক্টর জটানিয়াঙ্ক পাখু ফেরিবা পাই চাইবি সাধারণত পিলা মানে ঘরে ব্যায়াম করিবা বা এক্সারসাইজ করিবা বর্তমান পরিপ্রেক্ষীরে সবুঠ আবশ্যক রয়েছে না নাই যদি সেমানকু সুস্থ রাখিবা পাই পড়িব এবং এ দিগ প্রতি বর্তমান অভিভাবকঙ্কর দায়িত্ব বড়িছি। ডক্টর জটানিয়া সাইকোলজিক্যাল প্রবলেমস হ্যাঁ হ্যাঁ নিশ্চয় অভিভাবক মানকর দায়িত্ব বড়ি যাইছি কাইকি না পিলা মানকু বেশি সময় ঘর ভিতরে বন্ধ করে রাখিবাটা সম্ভব নহ তাঁকর সাইকোলোজিক্যাল প্রবলেম মধ্যে হব এবং বহুত জিনিস সেমানে শিখি পারিবে নাই যাহা সেমানে স্কুলরে বা পিলা মানক সাঙ্গরে মিশিকি শিখুতিলে এই দৃষ্টিরু তাঁকু সবুবেলে কোনসি কার্য বা খেলরে লিপ্ত রাখিবাকু পড়িব যা দ্বারা সেমানে সাইকোলোজিক্যালি ডিপ্রেস বা ফ্রাস্ট্রেটেড হেবে নাহি। দ্বিতীয়রে ସେମାନଙ୍କ ରୋଗ ପ୍ରତିରୋଧ ଶକ୍ତି କମ୍ ତେଣୁ ତାଙ୍କୁ ପୁଷ୍ଟିକର ଖାଦ୍ୟ ଏବଂ ଭିଟାମିନ୍ସ ଏକା ମଧ୍ୟ ଦେବା ଦରକାର ଏବଂ ଅଲଗା ରୁମ୍ ଆଇସୋଲେସନ୍ ଘରେ ଯଦି ହେଇଛି ତାହେଲେ ରଖିବା ଉଚିତ ଏବଂ ଏହିସବୁ ଦୃଷ୍ଟିରୁ ପିଲାମାନଙ୍କ ପ୍ରତି ତାଙ୍କର ଯତ୍ନବାନ ହେବାର ବେଶୀ ଦରକାର। ନିଶ୍ଚିତ ଭାବରେ ଡକ୍ଟର ଅବିନାଶ ରାଉତରାୟଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଡକ୍ଟର ରାଉତରାୟ ପିଲାଙ୍କ କ୍ଷେତ୍ରରେ ଅଭିଭାବକଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ ପିଲାଙ୍କ ଇମ୍ୟୁନିଟି ସିଷ୍ଟମ୍ ଅଧିକ ଭଲ କରିବା ପାଇଁ କ'ଣ କ'ଣ ଦାୟିତ୍ୱ ରହିବ ଅଭିଭାବକଙ୍କର ଏବଂ ସାଧାରଣତଃ ଘରେ ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ଆକ୍ଚୁଆଲି ପିଲାମାନଙ୍କୁ ଗୋଟେ ଜାଗାରେ ଆପଣ କନଫାଇନ୍ କରି ରଖିବାଟା ବହୁତ ଡିଫିକଲ୍ଟ ତ ସେଥିପାଇଁ ତାଙ୍କର ଟାଇମ୍ ପାସ୍ କରିବା ପାଇଁ ତାଙ୍କ ସହିତ ପିଲା ହେଇ ଖେଳିବାକୁ ପଡ଼ିବ ତାଙ୍କର ଟାଇମ୍ ପାସ୍ କରିବାକୁ ପଡ଼ିବ ତାଙ୍କୁ ବିଭିନ୍ନ ପ୍ରକାର ଷ୍ଟୋରୀ କହିବାକୁ ପଡ଼ିବ ତ ସୋ ଦ୍ୟାଟ୍ ସେମାନେ ଗୋଟେ ଜାଗାରେ କନଫାଇଣ୍ଡ ହେଇ ରହିପାରିବେ ନହେଲେ ପିଲାମାନେ ତ କେବେ ହେଲେ ଗୋଟେ ଘର ଭିତରେ ଆବଦ୍ଧ ହେଇ ରହିପାରିବେ ନାହିଁ ତଳେ ଆପାର୍ଟମେଣ୍ଟରେ ତଳେ ଯିବା ପାଇଁ ଆଲାଉ ନାହିଁ ଯିବା ବି ଦରକାର ନାହିଁ ଯିବା ବି ଉଚିତ ନୁହେଁ ତ ସେଥିପାଇଁ ତାଙ୍କୁ ହେଲ୍ଦି ହାବିଟ୍ ଶିଖିବାକୁ ପଡ଼ିବ ଆର୍ଲି ଟୁ ବେଡ୍ ଆର୍ଲି ଟୁ ରାଇଜ୍ ଆଉ ତାଙ୍କର ଟାଇମ୍ ପାସ୍ କରିବାକୁ ପଡ଼ିବ ତାଙ୍କୁ ଫ୍ରୁଟ୍ସ ଭେଜିଟେବୁଲ୍ସ ଲାଇକ୍ ଆଣ୍ଟି ଅକ୍ସିଡେଣ୍ଟ ଥିଲା ଭଳିଆ ଫୁଡ୍ ମ୍ୟାକ୍ସିମମ୍ ଦେବାକୁ ପଡ଼ିବ ତାଙ୍କୁ ତା ପ୍ରତି ଆଗ୍ରହକୁ ଆସି ବଢ଼େଇବାକୁ ପଡ଼ିବ ଆଉ ଆମେ ଯୋଉ ସବୁ କୁରକୁରୁ ଚିପ୍ସ ଯୋଉ ଜଙ୍କ୍ ଫୁଡ୍ ସବୁ ଆଭଏଡ୍ କରିବାକୁ ପଡ଼ିବ ତାଙ୍କୁ ହେଲ୍ଦି ହାବିଟ୍ସ ହେଲ୍ଦି ଡାଏଟ୍ ଆଉ ହେଲ୍ଦି ମାଇଣ୍ଡରେ ତାଙ୍କୁ ରଖିବାକୁ ପଡ଼ିବ ତ ସେଥିପାଇଁ ଅଭିଭାବକ ମାନଙ୍କର ମ୍ୟାକ୍ସିମମ୍ ଡ୍ୟୁଟି ଅଭିଭାବକ ମାନେ ନିଜର ଯତ୍ନ ନେବେ ଘରେ ବାପା ମା ଯୋଉମାନେ ଅଛନ୍ତି ଓଲ୍ଡ ପର୍ସନ୍ ତାଙ୍କର ଯତ୍ନ ନେବେ ତା ସହିତ ପିଲାମାନଙ୍କର ଯତ୍ନ ନେବେ ପିଲାମାନଙ୍କର ଟାଇମ୍ ପାସ୍ ବି କରିବାକୁ ପଡିବ ଟାଇମ୍ ପାସ୍ ନକଲେ ସେମାନଙ୍କୁ କନଫାଇନ୍ କରି ଗୋଟେ ଜାଗା ରଖିପାରିବେ ନାହିଁ। ଓକେ ଭ୍ୟାକ୍ସିନର ଯଦି କ୍ଲିନିକାଲ ଟ୍ରାଏଲ ସଫଳ ହେଉଛି ବା ପିଲାମାନଙ୍କୁ ଭ୍ୟାକ୍ସିନ ଦିଆଯାଉଛି ତାର କିଛି ସାଇଡ୍ ଇଫେକ୍ଟ ରହିବ କି ଏ ପ୍ରଶ୍ନ ଅଭିଭାବକଙ୍କର ରହୁଛି? ସେଇଟା ତ ଆମର ସେଥିପାଇଁ କ୍ଲିନିକାଲ ଟ୍ରାଏଲ କରା ହଉଛି ବର୍ତ୍ତମାନ କ୍ଲିନିକାଲ ଟ୍ରାଏଲ 2 ଆଉ 3 ଚାଲିଛି ତାଧିରୁ ଜଣାପଡ଼ିବ ଆପଣଙ୍କର କ୍ଲିନିକାଲ ଟ୍ରାଏଲ 1ରେ ଆପଣଙ୍କର ଏକ୍ସଟ୍ରା ସାଇଡ୍ ଇଫେକ୍ଟ ଗୁଡ଼ା ଜଣାପଡ଼େ 2-3ରେ ତାର ଡୋଜିଂ ପ୍ୟାଟର୍ନ ତାର ଆଉ କ'ଣ ହବ ସେଟା ଜଣାପଡ଼େ ସେଇଟା ହେଲା ପରେ ଆମେ ଜାଣିପାରିବା ତାର କ'ଣ ସାଇଡ୍ ଇଫେକ୍ଟ ହଉଛି କିନ୍ତୁ ଏକ୍ସପେକ୍ଟେସନ ଯାହା ଅଛି ସେମିତି କିଛି ସାଇଡ୍ ଇଫେକ୍ଟ ରହିବ ନାହିଁ। ସାଧାରଣତଃ ନର୍ମାଲ ଭ୍ୟାକ୍ସିନେସନ ପରେ ଜ୍ୱର ଆସିବା ବା ଟିକେ ଖରାପ ଲାଗିବା ଏମିତି କିଛି ସାଇଡ୍ ଇଫେକ୍ଟ ପ୍ରକ୍ରିୟା ପିଲାମାନଙ୍କ ପାଇଁ ଯାହା 2-18 ବର୍ଷ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ କରାଯାଉଛି ଯଦି ଭ୍ୟାକ୍ସିନେସନ ଟ୍ରାଏଲରେ ସଫଳ ହେଉଛି ଏବଂ ପିଲାମାନଙ୍କୁ ଭ୍ୟାକ୍ସିନ ଦିଆଯାଉଛି ତେବେ ଆପଣଙ୍କର କ'ଣ ଆହ୍ୱାନ ରହିବ ଅଭିଭାବକଙ୍କ ପାଇଁ ପିଲାଙ୍କୁ ଭ୍ୟାକ୍ସିନ ଦେବା କ୍ଷେତ୍ରରେ ଅଭିଭାବକମାନେ ସ୍ୱତଃସ୍ଫୁତ ଭାବରେ ଆଗକୁ ଆସିବା ଦରକାର ନା ସେମାନଙ୍କ ମନରେ ଭୟ ରହିବ ଯେ ଭ୍ୟାକ୍ସିନ ନେଲେ ପିଲାଙ୍କୁ କିଛି କ୍ଷତି ହେବ କି ଜ୍ୱର ଆସିବ କି ଅଧିକ ଦେହ ଖରାପ ହେବ କି ଏ ଭୟ ସେମାନଙ୍କ ଭିତରେ ରହିବ ଯେହେତୁ ଛୋଟ ପିଲା ବିଶେଷ ଭାବରେ 2-5-7 ବର୍ଷ ପିଲାମାନେ ଯେଉଁମାନେ ଅତି ଛୋଟ ବର୍ଷ ପିଲାମାନେ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ଭୟ ରହୁଛି ଅଭିଭାବକଙ୍କର? ଭ୍ୟାକ୍ସିନ୍
ଭ୍ୟାକ୍ସିନ୍ ହେସିଟେନ୍ସି ଯୋଉଟା ଥିଲା କି ଆମର ବଡ଼ମାନଙ୍କର ହିଁ ଏଇଟା ଗୋଟେ ମେଜର୍ ଇସ୍ୟୁ। ଛୁଆମାନଙ୍କୁ ଜନ୍ମରୁ ଆମେ ଡିପିଟି ବିସିଜି ପୋଲିଓ ଟୀକା ଦେଇ ଆସିଛୁ ଏବଂ ଛୁଆମାନଙ୍କୁ ଟୀକା ଦେବା ପାଇଁ ଆମର ଅଭିଭାବକମାନଙ୍କର ମାନେ ପରିବାରର ସଦସ୍ୟମାନଙ୍କର କିଛି କୁଣ୍ଠାବୋଧ କରିବେ ନାହିଁ। ଯେମିତିକି ଆପଣ ଟାଇଫଏଡ୍ କୁହନ୍ତୁ, ଜାପାନୀ ଜ୍ୱର କୁହନ୍ତୁ, ସେସବୁ ଯେମିତି ପରୀକ୍ଷଣ କରାଯାଇଥିଲା, ଏବେ କରୋନା ଭ୍ୟାକ୍ସିନ୍ ବି ସେମିତି ପରୀକ୍ଷଣ କରାଯିବ। ସେଥିରେ ଆମର ଭ୍ୟାକ୍ସିନ୍ ହେଜିଟେନ୍ସ ଛୁଆମାନଙ୍କର ବେଶୀ ଆସିବ ନାହିଁ। କିନ୍ତୁ ଭ୍ୟାକ୍ସିନେସନ ପାଇଁ ବଡ଼ମାନଙ୍କ ପାଇଁ ଯେଉଁ ନିୟମ ରହୁଛି, ଛୋଟମାନଙ୍କ ପାଇଁ ସେ ନିୟମ ରହିବ କି? ଯେଭଳି ଭାବରେ କୁହାଯାଇଛି ଯେ ଯଦି ଆପଣ କରୋନା ପଜିଟିଭ୍ ହୋଇଥିବେ ସେ ସମୟରେ ଆପଣ କିଛି ପିରିୟଡ୍ ପାଇଁ ଭ୍ୟାକ୍ସିନ୍ ନେଇପାରିବେ ନାହିଁ, ଏହା ନେବା ଦ୍ୱାରା ଆପଣଙ୍କ ବଡିରେ ସାଇଡ୍ ଇଫେକ୍ଟ ଦେଖାଯିବ। ପିଲାଙ୍କ କ୍ଷେତ୍ରରେ ସେଇ ସମାନ ଜିନିଷ ରହିବ? ହଁ, ମୋଟାମୋଟି ସେମ୍ ଟୁ ସେମ୍ ରହିବ। ମାନେ ଆପଣ ଯେମିତି କହିଲେ ଯେ ଭ୍ୟାକ୍ସିନ୍ ନେବା ପରେ ଯଦି କରୋନା ହେବା ପରେ ଆପଣ ଡିଲେ କରିବା ଦରକାର, ନହେଲେ ସାଇଡ୍ ଇଫେକ୍ଟ ରହିବ, ଏଇଟା ଭୁଲ ଧାରଣା। ୟୁଜୁଆଲି କ'ଣ ହୁଏ, ଯେତେବେଳେ ଆପଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଆପଣଙ୍କ ଦେହରେ ରୋଗ ଲଢ଼ିବାର ଶକ୍ତି ଟିକେ କମିଯାଇଛି। ସେଇ କ୍ଷେତ୍ରରେ ଯେତେବେଳେ ଆପଣ ଗୋଟେ ଭ୍ୟାକ୍ସିନ୍ ଦେଉଛନ୍ତି, ଯାହାର ଏକ ଆକ୍ଟିଭିଟି ହେଉଛି ଯେ ରୋଗରେ ରୋଗ ପ୍ରତିଷେଧକ ଶକ୍ତି ପ୍ରସ୍ତୁତ କରିବା ପାଇଁ, ଆମର ଯେତେବେଳେ ସେତେବେଳେ ପ୍ରସ୍ତୁତ କରିବା ପାଇଁ ତା ପାଖରେ କ୍ଷମତା ନାହିଁ। ସେଥିପାଇଁ ଆମେ 1 ମନ୍ଥର ଗ୍ୟାପ୍, ଏଟଲିଷ୍ଟ 1 ମନ୍ଥର ଗ୍ୟାପ୍ ଆଫ୍ଟର ଦ ରିକଭରି ପାଇଁ ଆମେ ଆଡଭାଇସ୍ ଦେଇଥାଉ। ସେଇ ଜିନିଷଟି ବର୍ତ୍ତମାନ ଛୁଆଙ୍କ ପାଇଁ ମାନେ ବି ଓକେ। କିନ୍ତୁ ବହୁତ କ୍ଷେତ୍ରରେ ଦେଖିବାକୁ ମିଳେ ଯେଉଁମାନେ ଏସିମ୍ପ୍ଟୋମେଟିକ୍, ସେମାନଙ୍କ କ୍ଷେତ୍ରରେ ଜଣା ନଥାଏ ଯେ ସେମାନେ କରୋନା ପଜିଟିଭ ବୋଲି, ତ ଟୀକା ନେବା ପୂର୍ବରୁ ପ୍ରଥମେ ପରୀକ୍ଷା କରିଦେବା ଜରୁରୀ ଯେ ସେମାନେ ପଜିଟିଭ ଅଛନ୍ତି ନା ନେଗେଟିଭ ଅଛନ୍ତି? ନାଇଁ, ସେମିତି କିଛି କମ୍ପଲସରି ନାହିଁ। ଯଦି ଜଣେ ପଜିଟିଭ ଅଛି ଏବଂ ତାକୁ ଟୀକା ବି ଦିଆଗଲା, ସେମିତି କିଛି କ୍ଷତି ହବନି, ହୁଏତ ତାକୁ କାମ କରିବ ନାହିଁ। ଆମର ଟ୍ରାଏଲ ବେଳେ ବି ବହୁତ ଜଣଙ୍କର ଆମର ଆରଟିପିସିଆର ଟେଷ୍ଟିଂ କରିକି ଦିଆଯାଉଥିଲା, ଏବଂ ସେକେଣ୍ଡ ସେ ଥାର୍ଡ ଫେଜ୍ରେ ଆମେ ବିନା ଟେଷ୍ଟିଂରେ ବି ଆମେ ଦେଇଥିଲୁ। ହଁ, ତାପରେ ଯେତେବେଳେ ପଜିଟିଭ ଆସିଲା, ସବସିକ୍ୱେଣ୍ଟ ଡୋଜ୍କୁ ଆମେ ଏଭଏଡ୍ କରିଥିଲୁ। ତା ମାନେ ୟାର କନକ୍ଲୁଜନ୍ ହେଲା ଯେ ଜଣେ ଯଦି କରୋନା ପଜିଟିଭ ଅଛି, ତାହେଲେ ଟୀକା କିଛି କ୍ଷୟକ୍ଷତି କରିବ ନାହିଁ, ହୁଏତ କାମ ନ କରି ହୁଏତ କାମ ନ କରିପାରେ। କିନ୍ତୁ ଯଦି ପଜିଟିଭ ରହୁଛନ୍ତି, ଟୀକା ନେବା ଦ୍ୱାରା କିଛି କ୍ଷୟକ୍ଷତି କରିବ ନାହିଁ ଏବଂ ଏ ନିୟମ ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଭେଙ୍କଟ ରାଓ, ଡକ୍ଟର ଆର୍ କେ ଜଟାନିଆ, ଡକ୍ଟର ଅବିନାଶ ରାଉତରାୟ। ଆମେ ଆଲୋଚନା କରୁଥିଲୁ ପିଲାମାନଙ୍କୁ ଯଦି ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହେଉଛି 2 ରୁ 18 ବର୍ଷ ପିଲାମାନଙ୍କ ପାଇଁ, ତେବେ ବୟୋଜ୍ୟେଷ୍ଠଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ବଢ଼ିଯିବ। ସେମାନଙ୍କର ପିଲାଙ୍କ ପ୍ରତି ଆହୁରି ଅଧିକ ଯତ୍ନବାନ ହେବାକୁ ପଡ଼ିବ ଏବଂ ତୃତୀୟ ଲହର ପିଲାଙ୍କୁ ଅଧିକ ସଂକ୍ରମିତ କରିବ। ଏ ଦ୍ୱନ୍ଦ୍ୱ, ଏ ଆଶଙ୍କା ବର୍ତ୍ତମାନ ସମସ୍ତଙ୍କ ଭିତରେ ରହିଛି, ତ ଆହୁରି ଅଧିକ ସଚେତନ ରହିବା, ଆହୁରି ଅଧିକ ନିଜ ସୁରକ୍ଷା ପ୍ରତି ଯତ୍ନବାନ ହେବାର ସମୟ ଆସିଛି। ସମୟ ହେଉଛି ମତକୁ ଏଇଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।